ନା ନା ଲକ୍ଷଶାଳ ଗ୍ରାମ ବିଞ୍ଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମଜଗା କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ କାଳିଆରେ ଓଡ଼ିଆ ନା ନା ଲକ୍ଷଶାଳ ଗ୍ରାମ ବିଞ୍ଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମଜଗା କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ ମଜଗା କାଳିଆରେ କାଳିଆରେ ଓଡ଼ିଆ।